ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ମୋର ନମସ୍କାର। ଯଦି ଆପଣମାନେ ବି ପିଏମ୍ କିଷାନର ପଇସା ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର। କାରଣ ଆମର କେନ୍ଦ୍ର ସରକାର ଏବେ ପିଏମ୍ କିଷାନର ଟଙ୍କା କେତେ ତାରିଖ ଓ କେତେ ସମୟରେ ଆପଣଙ୍କ ଖାତାକୁ ଟଙ୍କା ପଠାଇବେ, ତାହା ମୁଁ କହିବି। କେନ୍ଦ୍ର ସରକାର ଏବେ ଅଫିସିଆଲ ଘୋଷଣା କରିଦେଇଛନ୍ତି। ତା ଆଗରୁ ଆମେ ଜାଣିନେବା କି ଯେଉଁ କୃଷକ ଭାଇମାନେ ତାଙ୍କ ଟଙ୍କା ପାଉଛନ୍ତି କିମ୍ବା ପାଉନାହାନ୍ତି, ତାହେଲେ ସେମାନେ ତାଙ୍କର କିଷାନ ଆଇଡ଼ିକୁ ଚେକ୍ କରି ନିଅନ୍ତୁ। କାରଣ ଏମିତି ବହୁତ ବି କିଷାନ ଅଛନ୍ତି କି ତାଙ୍କର ନାମ ଲିଷ୍ଟ ପିଏମ୍ କିଷାନରେ ଅଛି, କିନ୍ତୁ ଟଙ୍କା ପାଉନାହାନ୍ତି। କାରଣ କ'ଣ, ତାହା ଆମେ ଜାଣିବା। ଆସନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ। ତାପରେ ସେଠାରେ ପିଏମ୍ କିଷାନ ସମ୍ମାନ ନିଧି ସର୍ଚ୍ଚ କରନ୍ତୁ। ତାପରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ଏଠାରେ ନୋ your status, ଏହାକୁ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସାରିଲା ପରେ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ଏଠାରେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା କୋଡ଼୍ ଦେଇଛି। ଏଠାରେ ନୋ your registration ଯେଉଁଟା ଦେଖା ହେଉଛି ବ୍ଲୁ କଲର୍ର, ସେଇଟାକୁ କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କରିଲା ପରେ ତାପରେ ଏଠାରେ ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଦେଇଛି। ଆପଣମାନେ ଆଧାର ନମ୍ବର ଦେଇ ଦିଅନ୍ତୁ, ଏଠାରେ ଫିଲ୍ କରନ୍ତୁ ଆଉ ଯେଉଁ କ୍ୟାପଚା ଅଛି ସେଇଟାକୁ ଫିଲ୍ କରନ୍ତୁ, ଗେଟ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଏଠାରେ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ପାଇବେ ଆପଣଙ୍କର ଆଉ ସେଇଟାକୁ କପି କରିକି ଆଣିକି ଏଠାରେ ନୋ your ଷ୍ଟାଟସ୍ରେ ପୁଣି ଥରେ ଆସିକି ସେଇଟାକୁ ଏଠାରେ ଏଣ୍ଟର କରନ୍ତୁ ଆଉ ଗେଟ୍ରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ରେ କ୍ଲିକ୍ କରିଲା ପରେ ଏମିତି ଆପଣଙ୍କର ଆସିବ। ଇଲିଜିବିଲିଟି ଷ୍ଟାଟସ୍ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଇ କେୱାଇସି ୟେସ୍ ଅଛି ଆଉ ଆଧାର ସିଡ଼ିଂ ୟେସ୍ ଅଛି। ତାହେଲେ ଆପଣମାନେ ପିଏମ୍ କିଷାନର ଯୋଗ୍ୟ ଅଟନ୍ତି ଏବଂ ଆପଣଙ୍କ ପାଖକୁ ପିଏମ୍ କିଷାନର ଟଙ୍କା ନିଶ୍ଚୟ ଆସିବ। ଆସନ୍ତୁ ଜାଣିନେବା କେଉଁ ସମୟରେ ଏବଂ କେତେ ତାରିଖରେ ପିଏମ୍ କିଷାନର ଟଙ୍କା ସରକାର ଆପଣଙ୍କ ଖାତାକୁ ପଠାଇବେ। ଦେଖନ୍ତୁ, ଏଠାରେ ପିଏମ୍ ଇଭେଣ୍ଟର ଅଫିସିଆଲି ୱେବସାଇଟ୍ରେ ଘୋଷଣା କରିଛନ୍ତି କି PM Narendra Modi to transfer 14 installment 28 ତାରିଖ 11 ଏଏମ୍ରେ ଆପଣଙ୍କ ଖାତାକୁ ଆସିବ ପଇସା। ଯଦି ଆପଣମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।